ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ୍ ଏଷ୍ଟ୍ରୋଆଇକୁ। ଆଜି ଜ୍ୟୋତିଷ ଶିକ୍ଷାରେ ଆମେ ଜାଣିବା ରତ୍ନ ଧାରଣର ବିଧି। ରତ୍ନ, ଜେମଷ୍ଟୋନ୍ ଧାରଣର ବିଧି ବିଷୟରେ ଜାଣିବା। କିନ୍ତୁ ଏହା ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରତ୍ନ ଧାରଣର ବିଧି। ନାନା ମୁନିଙ୍କ ନାନାମୃତ ପରି ରତ୍ନ ଧାରଣର ବିଧି ମଧ୍ୟ ଭିନ୍ନ ଭିନ୍ନ ରହିଛି। କିନ୍ତୁ ସର୍ବ ଉତ୍କୃଷ୍ଟ ମତଟି ଯାହା, ମୁଁ ଆପଣମାନଙ୍କୁ ଟିପ୍ସ ଆକାରରେ ଜଣାଉଛି। କିଛି ଲୋକ ଚଳିତ ଦଶା ଅନୁଯାୟୀ ରତ୍ନ ପିନ୍ଧନ୍ତି, ଯାହାକି ଅନୁଚିତ ଅଟେ। କିଛି ଲୋକ ରାଶି ଅନୁଯାୟୀ ରତ୍ନ ଧାରଣ କରନ୍ତି, ତାହା ବି ଅନୁଚିତ ଅଟେ। ଏହା କିପରି? ଲଗ୍ନ ଆମ ଶରୀରକୁ ତିଆରି କରିଥାଏ। ଲଗ୍ନାଧିପତି ଶରୀରକୁ ତିଆରି କରିଥାଏ। ରାଶ୍ୟାଧିପତି ଆମର ମନର କାରକ ଅଟେ। ରବି ଆତ୍ମାର କାରକ ଅଟନ୍ତି। ଯଦି ବା ଯେଉଁ କ୍ଷେତ୍ରରେ ଲଗ୍ନାଧିପତି ଓ ରାଶ୍ୟାଧିପତି ପରସ୍ପର ଶତ୍ରୁ ହୁଅନ୍ତି, ସେ କ୍ଷେତ୍ରରେ ରାଶ୍ୟାଧିପତିର ରତ୍ନ ଆମେ ପିନ୍ଧିପାରିବା ନାହିଁ, ଧାରଣ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ଧନୁ ଲଗ୍ନ, ଗୋଟିଏ ବ୍ୟକ୍ତିର ଲଗ୍ନ ଧନୁ ଲଗ୍ନ ଏବଂ ମିଥୁନ ରାଶି। ଏଠାରେ ଚନ୍ଦ୍ର ବାଧକ, ମାରକ ଏବଂ କେନ୍ଦ୍ରାଧିପତି ଶୁଭ ଗ୍ରହ ହେତୁ ଦୋଷଯୁକ୍ତ ଅଟନ୍ତି। ଏ କ୍ଷେତ୍ରରେ ଧନୁଲଗ୍ନ ବ୍ୟକ୍ତି ପାନା ଧାରଣ କରିପାରିବ ନାହିଁ, ବିପରୀତ ଫଳ ଦେବ। ସେହିପରି ଅନ୍ୟ ଏକ ଉଦାହରଣ ନେବା। ଚଳିତ ଦଶା ଅନୁଯାୟୀ ଲୋକମାନେ ରତ୍ନ ଧାରଣ କରନ୍ତି। ଯେପରିକି ରାହୁଙ୍କର ରତ୍ନ ଗୋଟିଏ ବ୍ୟକ୍ତି ଧାରଣ କରିଛନ୍ତି। ମନେକରି ନିଆଯାଉ, ରାହୁ କନ୍ୟା ରାଶିରେ ଉଚ୍ଚରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେଇ ଲୋକର ଲଗ୍ନ ମୀନ ଲଗ୍ନ। ରାହୁ ଏଠାରେ ସପ୍ତମରେ ଅବସ୍ଥାନ କରିଛନ୍ତି। ତ ଏଠାରେ ବିପରୀତ ଫଳ ସୁନିଶ୍ଚିତ ମିଳିବ। ଲଗ୍ନ ଅନୁଯାୟୀ ରତ୍ନ ଧାରଣ କରିବା ବିଧି ସର୍ବୋତ୍ତମ ଅଟେ। କାରଣ ରତ୍ନ ପ୍ରଥମେ ଆମ ଶରୀରକୁ ସୁରକ୍ଷା ଦେବା ପାଇଁ ଲଗ୍ନର ରତ୍ନ ପିନ୍ଧନ୍ତୁ, ତାପରେ ଭାଗ୍ୟାଧିପତିର ଏବଂ ତତ୍ପରେ ଆବଶ୍ୟକ ସ୍ଥଳେ ପଞ୍ଚମାଧିପତିର ରତ୍ନ ଧାରଣ କରନ୍ତୁ। ନମସ୍କାର।